नवेम्बर तृतीय सप्ताह अर्थात 21 तारिखर आरंभ हे धान किणा प्रक्रिया। धानर सर्वनिम्न सहायक मूल्य 2300 टंका सहित राज्य सरकार तरफ इनपुट सहायता 800 टंका मिसाई चलित बर्ष धान किणा दर क्विंटल प्रति 3100 टंका धार्य करा जाइछि। धान किणा कुने मंत्री स्तरीय बैठक होइछि। बरगढ़ जिलार आरंभ हे धान किणा। चाषीक राज्य सरकार धान क्विंटल पिछा 3100 टंका रे किणिबे। धान क्रय प्रक्रिया सुव्यवस्थापी प्रक्रिया को शेष होगा जाए मंडी में रहिबे अधिकृत अधिकारी। 4-5 मंडी को नहीं जणे लेखाएं सुपरभाइजर रहिबे। मंडी में रहिब क्वालिटी टेस्टिंग मशीन अगाड़ी एफक्यू धान को जांच करा जिवो। मंडी रु राइस मिल पर्यंत धान परिवहन व्यवस्था तदारक करिबो परिवहन विभाग। सेपटे पड़ोसी राज्य रु धान जेमिति ओडिसा मध्यंको प्रवेश न करे ता प्रति पेट्रोलिंग टीम मुतयन सह सीसीटीवी व्यवस्था करा जिवो। एने अधिक सूचना पई सीनियर रिपोर्टर प्रदीप्त महापात्र आम सह फोन लाइन रे जुड़ी होईचेंती। प्रदीप्त, राज्य सरकार को तरफ रु इनपुट सहायता 800 टंका मिसाई चलित वर्ष 3100 टंका धार्य करा जाइछि। ଧାନ ଦେବା ପାଇଁ ଯାଉଛନ୍ତି। ଏ ନେଇ ଆଜି ଲୋକସଭା ଭବନରେ ଆନ୍ତଃ ମନ୍ତ୍ରୀ ସ୍ତରୀୟ ବୈଠକ ମଧ୍ୟ ବସିଥିଲା ଏବଂ ସେହି ବୈଠକରେ ଆସନ୍ତା 21 ତାରିଖ ଦିନ ଆରମ୍ଭ କରାଯିବ। ସରକାର ପୂର୍ବରୁ ମଧ୍ୟ କହିଥିଲେ ମଣ୍ଡିରେ ଅଧିକାରୀ ଦାୟିତ୍ୱ ରହିଛି ଧାନ କ୍ୱାଲିଟି ଟେଷ୍ଟିଂ ମେସିନ୍ ମଧ୍ୟ ଲାଗିବ ଏବଂ ତା ସହିତ ବିଶେଷ କରି ଏଫେକ୍ୟୁ ମାନର ଧାନ କେତେ ଯାଞ୍ଚ କରାଯିବ ସେ ବାବଦରେ ତାର ମଧ୍ୟ ବ୍ୟବସ୍ଥା ରହିବ ପ୍ରତ୍ୟେକ ମଣ୍ଡିରେ ଏବଂ ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନର ତଦାରଖ ମଧ୍ୟ ପରିବହନ ବିଭାଗ ଏନେଇ ମଧ୍ୟ ପୂର୍ବରୁ ବୈଠକ ନିଷ୍ପତ୍ତି ହୋଇସାରିଛି ଏବଂ କିପରି ଭାବେ ଅନ୍ୟ ରାଜ୍ୟରୁ ଅର୍ଥାତ୍ ପଡ଼ୋଶୀ ରାଜ୍ୟରୁ ଚାଷୀମାନେ ଆସିକି ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ ସେଥିପାଇଁ ମଧ୍ୟ ସରକାର କଡ଼ାକଡ଼ି ଭାବେ ଯୋଉ ସୀମା ଅଞ୍ଚଳ ଗୁଡିକ ରହିଛି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଗୁଡିକ ସେଠି ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କରାଯିବ ଏବଂ ପେଟ୍ରୋଲିଂ ମଧ୍ୟ କରାଯିବ ଏବଂ ତା ସହିତ ଯୋଉ ଧାନ ମଣ୍ଡିରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଚାଷୀଙ୍କର ଟୋକନ କେମିତି ଲ୍ୟାପ୍ସ ହବ ସେଥିପାଇଁ ମଧ୍ୟ ସରକାର ତା ଉପରେ ଗୁରୁତ୍ୱ ଦେବେ। ଆପଣ ଯେମିତି ଶୁଣୁଥିଲେ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଯାହା ସୂଚନା ଦେଉଥିଲେ, ନଭେମ୍ବର 21 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର 800 ଟଙ୍କା ଇନପୁଟ ସହାୟତା ଦେବେ ଓ ଏପରି ବି ସରକାର ନଜର ରଖିଛନ୍ତି ଯେମିତି କୌଣସି ଚାଷୀ ହଇରାଣ ନୁହନ୍ତି ସେ ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀମାନଙ୍କୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ନିମ୍ନତମ ସହାୟକ ମୂଲ୍ୟର ବାହାରେ ମଧ୍ୟ 800 ଟଙ୍କା ଲେଖା ଦେବ ଏବଂ ଇତିହାସ ରଚନା କରିବା ପାଇଁ ଯାଉଛି। ତେଣୁ ଯେଉଁ ମୋଟାମୋଟି ଯୋଜନା ହେଇଛି ବିଗତ ଦିନଠାରୁ ଯାହାକୁ ଆମେ ଉନ୍ନତିକରଣ କରିଛୁ ସେଇଟା ହେଲା ଯେ ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବେ। ଠିକ୍ଠାକ୍ କାମ ଚାଲିଛି ନା ନାହିଁ ତାର ତଦାରଖ କରିବେ ଏବଂ ସନ୍ଧ୍ୟାରେ ଯେଉଁ ସିଷ୍ଟମ ଆମେ ତିଆରି କରିଛୁ ପୋର୍ଟାଲ ସିଷ୍ଟମ ସେଥିରେ କେତେ ଚାଷୀ ଆସିଥିଲେ କେତେ ଧାନ ଆସିଲା ସେ ତାର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବି। ତେଣୁ ଛାଡ଼ୁ ଦ୍ୱିତୀୟରେ 4-5-6 ମଣ୍ଡିକୁ ନେଇକରି ସୁପରଭାଇଜର ଜଣେ ଜଣେ ମଧ୍ୟ ନିଯୁକ୍ତି କରିଛୁ ଯେଉଁମାନେ ମଣ୍ଡିରେ ଅଧିକୃତ ଅଧିକାରୀମାନଙ୍କର କାମର ମଧ୍ୟ ତତ୍ତ୍ୱାବଧାନ କରିବେ। ଜିଲ୍ଲାପାଳମାନେ
ସମବାୟ ବିଭାଗ ମଧ୍ୟ ଏଥର ମଣ୍ଡିକୁ ଆଧୁନିକକରଣ କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଯେଉଁ କ୍ୱାଲିଟି ଟେଷ୍ଟିଂ ମେସିନ୍ ବହୁତ ଜାଗାରେ ନଥିବା କାରଣରୁ ପ୍ରକୃତରେ କ୍ୱାଲିଟି ଟେଷ୍ଟିଂ ହେଉନଥିଲା ଏବଂ ଚାଷୀମାନେ ନିର୍ଭର କରୁଥିଲେ ଯାଇକରି ମିଲ୍ ପାଖରେ। ଏବେ ସେଭଳିଆ ହେବନି, ଏଥିରେ ଯେଉଁ ଅତ୍ୟାଧୁନିକ ମେସିନ୍ ସମବାୟ ବିଭାଗ ସବୁ ମଣ୍ଡିମାନଙ୍କୁ ଯୋଗିବାର ପ୍ରୟାସରେ ଅଛି, ସେଥିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ମଧ୍ୟ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।